ନମସ୍କାର ଓ ସ୍ୱାଗତ ଆପଣଙ୍କୁ। ଆଜି ଆପଣମାନଙ୍କ ପାଇଁ ଏକ ଛୋଟ କାହାଣୀ ନେଇ ଆସିଛି। କାହାଣୀ ମୋର, ଆପଣଙ୍କର, ଆମ ସମସ୍ତଙ୍କର। ସେଦିନ ମୁଁ ଆଉ ମୋର ପୁଅ ଝିଅ ଯାତ୍ରା ଦେଖିବା ପାଇଁ ପାଖ ଗାଁକୁ ଯାଇଥିଲୁ। ସେହି ଗାଁରେ ପ୍ରତିବର୍ଷ ଯାତ୍ରା ହୁଏ। ଆମେ ସେଠି ବହୁତ ବୁଲାବୁଲି କଲୁ। ଏକ ନାଟକ ପରିବେଷଣ କରାଯାଉଥିଲା। ବହୁତ ସମୟ ଠିଆ ହେବା ପରେ ପିଲାମାନେ କହିଲେ, "ବାପା, ଚାଲ ଏବେ ଟିକେ ମୀନା ବଜାର ବୁଲିଯିବା।" ମୀନା ବଜାର ନାଁ ଶୁଣି ମୋର ହୃଦସ୍ପନ୍ଦନ ଟିକେ ବଢ଼ିଗଲା। ଏଥିପାଇଁ ନୁହେଁ ଯେ ସେ ବଜାରରେ ମୋର କିଛି ପୁରୁଣା ସ୍ମୃତି ଲୁଚି ରହିଛି, ନା ସେ ବଜାରରେ ମୁଁ ଆଗରୁ ବାକି ହୋଇ ରହିଛି, ବରଂ ସେ ବଜାରରେ ବିକ୍ରି ହେଉଥିବା ଜିନିଷଗୁଡ଼ିକ ଦେଖି ପିଲାଙ୍କର କିଣିବାର ଇଚ୍ଛାକୁ କିପରି ଏଡ଼ାଇ ଦେଇପାରିବି? ଆପଣ ଭାବୁଥିବେ ନା, ମୁଁ କଷ୍ଟେ ମଷ୍ଟେ କିଛି ଟଙ୍କା ଯୋଗାଡ଼ କରି ପିଲାଙ୍କୁ ଯାତ୍ରା ବୁଲେଇ ଆଣିଛି। ହଁ ଆଜ୍ଞା, ଆପଣ ଠିକ୍ ଭାବୁଛନ୍ତି। କାରଣ ଆଜିକାଲି ଜିନିଷର ଦରଦାମ ଯାହା, ଆପଣ ଯଦି ଆପଣଙ୍କ ୱାଲେଟ୍ ବା ପର୍ସ ଟଙ୍କା ପୂର୍ଣ୍ଣ କରି ନ ଯାଇଥିବେ, ତେବେ ପିଲାଏ ଆପଣଙ୍କ ଅବସ୍ଥା ଯାହା କରିବେ, ସେ କଥା ନ କହିଲେ ଭଲ। ଏମିତି ଭାବି ଭାବି ବାଧ୍ୟ ହୋଇ ବଜାରରେ ପ୍ରବେଶ କଲୁ। ସେଠି ଅନେକ ଦୋକାନ ଥାଏ। ବହୁତ ସୁନ୍ଦର ଭାବରେ ବଜାର ସଜା ହୋଇଥାଏ। ପିଲାମାନେ ଯାଇ ଅଟକି ଗଲେ ପିସ୍ତଲ ଓ ଗନ୍ କିଣିବାକୁ। ମୁଁ ପିଲାଙ୍କୁ ସେ ଜିନିଷ କିଣିଦେବା ପୂର୍ବରୁ ଥରେ ଭାବିଲି, ଯଦି ନାଥୁରାମ ଗଡ଼ସେ ଓ ଓସାମା ବିନ୍ ଲାଦେନଙ୍କୁ ତାଙ୍କ ବାପା ମା ଖେଳଣା ପିସ୍ତଲ କିଣି ଦେଇନଥାନ୍ତେ, ତେବେ ହୁଏତ ଆଜି ମହାତ୍ମା ଗାନ୍ଧୀ ଓ ବିଶ୍ୱ ବାଣିଜ୍ୟ କେନ୍ଦ୍ରରେ କାର୍ଯ୍ୟରତ ଲୋକ ବଞ୍ଚି ରହିଥାନ୍ତେ। ମୋର କହିବାର ଅର୍ଥ ହେଲା, ଆମେ ପିଲାଙ୍କୁ ସେହିଭଳି ଖେଳଣା ଦେବା, ଯାହାଦ୍ୱାରା ସେ ଖେଳଣାର ପ୍ରଭାବ ପିଲାଙ୍କ ମୁଣ୍ଡରେ ରହିବନି। ତେଣୁ ଖେଳଣା ଚୟନ କଲାବେଳେ ଟିକେ ଧ୍ୟାନ ଦେବା। କିନ୍ତୁ ମୋ ପିଲାମାନେ କେବେ ସେମିତି କାମ କରିବେନି, ଏହି ବିଶ୍ୱାସ ସହ ପିଲାଙ୍କୁ ପିସ୍ତଲ ଓ ବନ୍ଧୁକ ହିଂସା ସୃଷ୍ଟିର ଏକ ମାଧ୍ୟମ ବୋଲି ବୁଝେଇ ସେଠାରୁ ଆଣିଲି। ସେଠାରୁ ଯାଇ ପିଲାମାନେ ଅନେକ ଭଲ ଖେଳଣା କିଣିଲେ। ମୁଁ ଉପଲବ୍ଧି କଲି, ମୋର ପିଲା ଦୁଇଟି ଅନ୍ୟମାନଙ୍କ ଅପେକ୍ଷା ଭିନ୍ନ। ଶେଷରେ କିଛି ଖାଦ୍ୟ ଖାଇ ଆମେ ଘରକୁ ଫେରିଲୁ। ପିଲାମାନଙ୍କ ଛୋଟ ଛୋଟ ଇଚ୍ଛାକୁ ନିର୍ବିଘ୍ନରେ ପୂରଣ କରିବା ପୂର୍ବରୁ ମୁଁ ଟିକେ ଚିନ୍ତା କରେ, ଏହା ପିଲାଙ୍କର ଭବିଷ୍ୟତରେ କିଛି ଅସୁବିଧା କରିବନି ତ? ଦିନେ ପିଲାଙ୍କ ବିଦ୍ୟାଳୟକୁ ଯାଇଥିଲି। ପ୍ୟାରେଣ୍ଟ ମିଟିଂ ଥିଲା। ଜଣେ ଆଇଏଏସ୍ ଅଫିସର ଆସିଥାନ୍ତି। ସେ ସବୁ ପିଲାଙ୍କୁ ପଚାରିଲେ, "ତୁମମାନଙ୍କ ଭିତରୁ କିଏ ଡକ୍ଟର ହେବ?" ପିଲାମାନଙ୍କ ଭିତରୁ କିଛି ପିଲା ହାତ ଟେକିଲେ। ସେ ପୁଣି ପଚାରିଲେ, "କିଏ ଇଞ୍ଜିନିୟର ହେବ?" ପିଲାମାନେ ପୁଣି କିଛି ହାତ ଟେକିଲେ। ସେ ଅନେକ ବ୍ୟକ୍ତିତ୍ୱ କିଏ କିଏ ହେବେ ବୋଲି ପଚାରିଲେ। ସେ ଅନୁସାରେ ପିଲାମାନେ ହାତ ଟେକୁଥାନ୍ତି। ଶେଷରେ ପଚାରିଲେ, "କିଏ ଚାଷୀ ହେବ?" ଏଥର କେହି ବି ହାତ ଟେକିଲେନି। କେବଳ ଜଣେ ପିଲା ହାତ ଟେକିଥିଲା। ସେ ପିଲାକୁ ଅଫିସର ପଚାରିଲେ, "ତୁମେ କୌଣସିଥିରେ ହାତ ଟେକି ନଥିଲ, ଏବେ କାହିଁକି ଚାଷୀ ହେବା ପାଇଁ ହାତ ଟେକିଲ?" ପିଲାଟି କହିଲା, "ସାର୍, ଟଙ୍କା ରୋଜଗାର କରିବା ପାଇଁ ମୁଁ ଚାକିରିକୁ ବଳିଷ୍ଠ ମାଧ୍ୟମ ବୋଲି କହିବିନି। କାରଣ ଚାଷ କରି ବି ଟଙ୍କା ରୋଜଗାର କରିହୁଏ। ଆଉ ଚାଷୀମାନେ ଦେଶକୁ ବଞ୍ଚେଇ ରଖିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। କାରଣ ଖାଦ୍ୟ ନଥିଲେ ଲୋକେ ଖାଇବେ କ'ଣ? ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଚାଷୀ ହୋଇ ମୋ ବାପା ମାଆଙ୍କ ସେବା କରିପାରିବି। ତାଙ୍କ ସୁଖ ଦୁଃଖରେ ପାଖରେ ରହିପାରିବି। ଯଦି ବାହାରେ ଚାକିରି କରି ଟଙ୍କା ରୋଜଗାର କରିବି, ତେବେ ମୁଁ ତାଙ୍କୁ ଅସୁବିଧା ବେଳେ ଟଙ୍କା ପଠେଇ ପାରିବି ସତ, କିନ୍ତୁ ତାଙ୍କ ପାଖରେ ନଥିବି। ଏଣୁ ସେମାନଙ୍କ ପାଖରେ ରହି ସେବା କରିବା ଭଳି ବଡ଼ କଥା ଆଉ କ'ଣ ହୋଇପାରେ? ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହି ପରମ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।" ଏହା ଶୁଣି ଅଫିସର ସେ ପିଲାକୁ ପିଠି ଥାପୁଡ଼େଇ ସାବାସ କହିଲେ। ଆଉ କିଛି ନୀତି ଶିକ୍ଷା ଦେଇ ଆମମାନଙ୍କ ସହ ଅନେକ କଥା ଆଲୋଚନା କରି ସେଠାରୁ ବିଦାୟ ନେଲେ। ଏବେ କହିଲେ, ସେ ପିଲାଟି କିଏ? ହଁ ଆଜ୍ଞା, ସେ ମୋ ପୁଅ। ମୋର ଦାୟିତ୍ୱବୋଧ ସେ ପିଲାଠାରେ ପ୍ରତିଫଳିତ ହେଉଛି। ଆଜି 30 ବର୍ଷ ପରେ ମୁଁ ବହୁତ ଖୁସି ଅଛି। ମୋର ପୁଅ ଓ ସାହିର କିଛି ଲୋକ ମୋତେ ଯାତ୍ରା ଦେଖାଇ ନେଉଛନ୍ତି। ଜାଣନ୍ତି ଏହା କେଉଁ ଯାତ୍ରା? ପ୍ରତିବର୍ଷର ଯାତ୍ରା ନୁହେଁ ଆଜ୍ଞା, ଏହା ମୋର ମହାଯାତ୍ରା, ମହାପ୍ରୟାଣ। ଆଜି ମୁଁ ମାଟିରେ ମିଶିଯିବି ସତ, କିନ୍ତୁ ମୋର ଶିକ୍ଷା ପିଲାଙ୍କୁ ଭଲ ମଣିଷ କରିପାରିଛି। ଏହାଠାରୁ ବଡ଼ କଥା ଆଉ କ'ଣ ହୋଇପାରେ? ତେଣୁ ଆପଣମାନେ ବି ଜଣେ ଜଣେ ବାପା ହେଇଥିବେ। ପିଲାଙ୍କୁ ଠିକ୍ ଭାବରେ ଗଢ଼ନ୍ତୁ ଓ ଶିକ୍ଷା ଦିଅନ୍ତୁ, ଯାହାଦ୍ୱାରା ସେମାନେ ଅସାମାଜିକ, ଅପରାଧୀ, ଅମଣିଷ ନ ହୋଇ ଭଲ ମଣିଷ ହୁଅନ୍ତୁ। କୁହାଯାଏ, ଯେଉଁ ଚାରିଜଣ ମହାନ ଗୁରୁ ଅଛନ୍ତି, ପିତା ବା ବାପା ସେମାନଙ୍କ ମଧ୍ୟରୁ ଜଣେ। ତେଣୁ ଆମେ ଆମ ଗୁରୁ ଦାୟିତ୍ୱକୁ ଭଲ ଭାବେ ତୁଲେଇବା ଦରକାର। ପିଲାମାନଙ୍କୁ ଜନ୍ମ ଦେଇ ଆମେ ଯଦି ସେମାନଙ୍କୁ ଠିକ୍ ଭାବେ ଗଢ଼ି ନ ପାରିବା, ତେବେ ଆମେ ବାପା ପଦବାଚ୍ୟ ନୋହୁଁ। ପିତୃ ଦିବସର ଶୁଭେଚ୍ଛା ଓ ଶୁଭକାମନା।